ମୁଟୁ ବହୁତ ଭୋକିଲା ଥିଲା। ଘରର ସବୁ ଖାଇବା ଖାଇ ଦେଇଥିଲା, ବାକି ଗୁଟେ ସିଙ୍ଗୁଡ଼ା ବଞ୍ଚିଥିଲା। ସେଇ ଗୁଟେ ସିଙ୍ଗୁଡ଼ାକୁ ଖାଇ ବି ପକେଇଲା ଆଉ ସେଇଠୁ ଚାଲିଗଲା। ଟିକେ ପରେ ଯେତେବେଳେ ରୋଷେଇ ଘରକୁ ଯାଏ, ଆଉ ସେଇଠି କିଛି ବି ନଥାଏ। ସେ କଣ ଖାଇବ? ଗୁଟେ ଦୋକାନକୁ ଗଲା ଆଉ ତାକୁ କହିଲା, "ଭାଇ, ମତେ ବାକିଆ ଦେଇଥା, ମୁଁ ପରେ ପଇସା ତୋର ସୁଝି ଦେବି।" ସେ ଦୋକାନୀ ମନା କରିକି ପଳେଇ ଗଲା ଆଉ ମୁଟୁ ବହୁତ ଦୁଃଖରେ ରହିଲା। ସେ ଯାଉଥାଏ, ମନେ ପଡିଗଲା ଯେ ତା କୁମ୍ପିରେ କିଛି ପଇସା ଅଛି। ଦୌଡ଼ିକି ଗଲା ଆଉ ସେଇ କୁମ୍ପିକି ଭାଙ୍ଗିଦେଲା ଆଉ ଦେଖିଲା ସେଇଥିରେ ସୁନା କଏନ 2ଟା ଅଛି। ଗୁଟେକୁ ଧରିଲା ଆଉ ଷ୍ଟାଇଲରେ ଚାଲି ଚାଲି ଗଲା ଦୋକାନ ପାଖକୁ ଆଉ ଦୋକାନୀକି ଦେଲା। ଦୋକାନୀ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲା। ସେଇଠୁ ଦୋକାନୀ ବସେଇକି ତାକୁ ସିଙ୍ଗିଡ଼ା ଖାଇବାକୁ ଦେଲା। ମୁଟୁ ପାଖରେ ସୁନା କଏନ କୋଉଠୁ ଆସିଲା, ଯଦି ଜାଣିବା ପାଇଁ ଚାହୁଁଛନ୍ତି ହେଲେ କମେଣ୍ଟ କରନ୍ତୁ।